ପ୍ରତିଖରାସି ପହଞ୍ଚୁଛି ଗଜପତିରୁ। ଗଜପତିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। କମଳାପୁର ନାକା ପଏଣ୍ଟରେ ପାଟ୍ରୋଲିଂ ବେଳେ 149 କେଜିର ଗଞ୍ଜେଇ ଜବତ କରାଯାଇଛି। 149 କେଜି 700 ଗ୍ରାମ ଗଞ୍ଜେଇକୁ ଜବତ କରିଛି ପୋଲିସ। ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି ମୋହନା ପୋଲିସ। ଅଭିଯୁକ୍ତ ବିହାରର ବୈଶାଳୀ ଜିଲ୍ଲା ଚାନ୍ଦପୁର ଗାଁର ରମ୍ପି କୁମାର ଯାଦବ। ପଶ୍ଚିମବଙ୍ଗର ଏକ ଗାଡ଼ିରେ 5ଟି ଜରିବସ୍ତାରେ ଗଞ୍ଜେଇ ବିହାରର ପାଟନାକୁ ଚାଲାଣ ହେଉଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଆଉ ପରେ 149 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି।